ମିଥ୍ୟାରୋପ ଶୁଣିବା କଷ୍ଟଦାୟକ ତ ନିଶ୍ଚୟ, କିନ୍ତୁ ସତ୍ୟତା ପ୍ରମାଣିତ ହେବା ଯାଏଁ ଧୈର୍ଯ୍ୟର ସହ ଅପେକ୍ଷା କରିବା ଉଚିତ। ସମୟ ହିଁ ଏହାର ଶ୍ରେଷ୍ଠ ଉତ୍ତର। କ୍ରୋଧ ଏପରି ଗୋଟିଏ ଅସ୍ତ୍ର ଯେ ତାହା ଶତ୍ରୁର ଯେତେ ଅନିଷ୍ଟ ନ କରେ, ନିଜର ତା'ଠାରୁ ଅଧିକ ଅନିଷ୍ଟ କରେ। ନଇଁଯିବା ନମ୍ରତାର ପରିଚୟ ହୋଇଥାଏ, କିନ୍ତୁ ଭୁଲ ନଥାଇ ଅନାବଶ୍ୟକ ବାରମ୍ବାର ନଇଁବାରେ ନିଜ ଆତ୍ମସମ୍ମାନର ହାନି ହୋଇଥାଏ। ବୁଝେଇବାର ଗୋଟେ ସୀମା ଥାଏ, ଆଉ ସହିବାର ବି ଗୋଟେ ସୀମା ଥାଏ। ମଣିଷ ଯେତେବେଳେ ଏ ଦୁଇଟି ସୀମା ପାର କରିଦିଏ, ସବୁ ସମ୍ପର୍କ ସେହିଠାରେ ହିଁ ସରିଯାଏ। ସମୟ ଆସିବାକୁ ଟିକେ ସମୟ ଦିଅ। ସମୟ ଆସିଲେ ନିଶ୍ଚୟ ସମୟ ହିଁ ଉତ୍ତର ଦେବ। କେବେ ଏମିତି କୌଣସି କାମ କରନ୍ତୁ ନାହିଁ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଆପଣଙ୍କୁ ଅନୁତାପ କରିବାକୁ ହେବ ଅଥବା ଅପମାନିତ ହେବାକୁ ପଡ଼ିବ। କାହାର ଦୁଃଖ ସମୟରେ ଥଟ୍ଟା ପରିହାସ କରିବା ଉଚିତ ନୁହେଁ। କିଏ ଜାଣେ, ସମୟ କେତେବେଳେ ବଦଳିଯିବ ଓ ଆମର ସେହି ପରିସ୍ଥିତି ହୋଇଯିବ। ଗରିବ ହୁଅନ୍ତୁ ବା ଭିକାରୀ, ସେମାନଙ୍କୁ ନେଇ କିଛି ଖରାପ ସମାଲୋଚନା କରନ୍ତୁ ନାହିଁ, କାରଣ ଗରିବ ହେବାକୁ ସମୟ ଲାଗେନା। କାହାକୁ ଛୋଟ ମଣ ନାହିଁ। ଅନ୍ୟକୁ ଛୋଟ ମଣିବାର ଅର୍ଥ ନିଜକୁ ବଡ଼ ବିଚାରିବା। ତାହା ଏକ ମସ୍ତବଡ଼ ଭୁଲ। ଜୀବନରେ ହାର ଜିତ୍ ଲାଗି ରହେ। ଜୀବନ ସଂଗ୍ରାମରେ ହାରି ହାର ମାନି ଯାଉଥିବା ଲୋକେ ଜୀବନରୁ କିଛି ଶିକ୍ଷା ଲାଭ କରିପାରନ୍ତି ନାହିଁ। ଖୁସିରେ ବଞ୍ଚିବା ଶିଖ। ଖୁସି ହିଁ ସମସ୍ତ ଯନ୍ତ୍ରଣା ନାଶ କରେ। ଯଶସ୍ୱୀ ବ୍ୟକ୍ତିର ଜୀବନର ଅନ୍ତ ମୃତ୍ୟୁରେ ନଥାଏ, ତା'ର ଯଶ ତାକୁ ମୃତ୍ୟୁଞ୍ଜୟ କରେ। ଦୁର୍ବଳ ଓ ଅସହାୟ ସହିତ ଜଣେ ଯେମିତି ଆଚରଣ କରେ, ସେଥିରୁ ତା'ର ବ୍ୟକ୍ତିତ୍ୱ ଓ ଚରିତ୍ର ସମ୍ପର୍କରେ ଜଣାପଡ଼େ। ଆସ୍ଥା ଓ ବିଶ୍ୱାସ ହେଉଛି ଈଶ୍ୱରଙ୍କୁ ପାଇବାର ଏକମାତ୍ର ପନ୍ଥା। ଯାହା ଅନ୍ୟକୁ କରିବାକୁ କହୁଛ, ତାହା ନିଜେ କରିବାକୁ ଚେଷ୍ଟା କରି ଦେଖ, ଦେଖିବ ତାହା କେତେ କଷ୍ଟକର। ଆମେ ଆଜି ଏପରି ବଞ୍ଚିବା ଓ କାମ କରିବା, ସତେ ଯେମିତି କାଲି ମରିବାକୁ ହେବ, ଏବଂ ଏପରି ଶିଖିବା, ସତେ ଯେମିତି ଆମର ମୃତ୍ୟୁ ନାହିଁ। ବୟସ ସାମର୍ଥ୍ୟ ବା ଦକ୍ଷତା ଅପହରଣ କରିନେଇପାରେ, କିନ୍ତୁ ପ୍ରତିଭାକୁ ଅପହରଣ କରିପାରିବ ନାହିଁ। ଆଧ୍ୟାତ୍ମିକତାର ପଥ ବେଶ୍ ଲମ୍ବା। ପ୍ରଥମରୁ ଧୈର୍ଯ୍ୟ ହରାଇଲେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ନାହିଁ। ସଫଳତାର ଶ୍ରେୟ ନେବାକୁ ଥାଆନ୍ତି ଅନେକ ଲୋକ, କିନ୍ତୁ ବିଫଳତାର ଉତ୍ତରଦାୟିତ୍ୱ ନେବାକୁ କେହି ନଥାନ୍ତି। ନଦୀ ପରି ଜ୍ଞାନର ଗଭୀରତା ମଣିଷକୁ ଶାନ୍ତ କରିଦିଏ। ତୁମେ ନ ଚାହିଁଲେ ତୁମକୁ କେହି ଛୋଟ କରିପାରିବେ ନାହିଁ। ମଣିଷ ତା'ର ପଶୁତ୍ୱରୁ ମୁକ୍ତି ପାଇବାରେ ଅଛି ତା'ର ବିଜୟ। ଏକ ସମ୍ପୂର୍ଣ୍ଣ ମଣିଷ ଭାବେ ବଞ୍ଚିବାରେ ରହିଛି ଈଶ୍ୱରଙ୍କ ଆଶୀର୍ବାଦ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ।